Hello friends, welcome to Rashmi Ami Tales. ଆଜି ଆମେ ବନେଇବା ଗୋଟେ ପୁରା କମ୍ପ୍ଲିଟ୍ ଡିଫରେଣ୍ଟ ରେସିପି, କଷି ସଜନା ଛୁଇଁର ବେସର। I sure ଆପଣ ଏମିତି ରେସିପି ଆଗରୁ କେବେ ବନେଇ ବି ନଥିବେ। ମୁଁ ବି ପ୍ରଥମ ଥର ପାଇଁ ମୋ ଶାଶୁଘରେ ଏଇ ରେସିପିଟା ଟ୍ରାଏ କରିଥିଲି। ମୋ ଶାଶୁଙ୍କଠୁ ହିଁ ଏଇ ରେସିପିଟା ଶିଖିଥିଲି ମୁଁ। ମୁଁ ପ୍ରଥମେ ଭଲ ଭାବେ କଷି ସଜନା ଛୁଇଁକୁ, ଦେଖନ୍ତୁ, ଏଠି କାଟି ନେଇଛି ଛୋଟ ଛୋଟ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, କିଛି କାଜୁ ନେଇଯାଇଛି, ଗୋଟେ ଆଳୁ ନେଇଯାଇଛି। ଆଳୁକୁ ବର୍ତ୍ତମାନ ମୁଁ ଭଲ ଭାବେ ଧୋଇକି ଏମିତି ପତଳା ପତଳା କରି କାଟି ନେବି। ପତଳା ପତଳା ଚୁନ ଚୁନ କରିନେବେ। ତାପରେ ରଖିଥିବା ଗୋଟା ଟମାଟୋକୁ ବି ମୁଁ ପତଳା ପତଳା କରି କାଟି ନେବି। ଏଇ ରେସିପିକୁ ଆମ ବାଲେଶ୍ୱର ପଟେ କୁହନ୍ତି ସଜନା ଛୁଇଁ ତାଟିଆ ବସା। ଆପଣମାନଙ୍କ ପଟେ କ'ଣ କୁହନ୍ତି ମୁଁ ତ ଜାଣିନି, କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଦୁଇଟା ଯେଉଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ବି ଛୋଟ ଛୋଟ କରି କାଟି ନେଉଛି। ମୁଁ ଗୋଟେ ରସ ବେଲା ନେଇଯାଇଛି। ଏଥିପାଇଁ ରସ ବେଲାରେ ରଖିଥିବା, କାଟି ରଖିଥିବା ସଜନା ଛୁଇଁକୁ ମୁଁ ଦେଇଦେଇଛି। ତାପରେ ସେଥିରେ କାଟି ରଖିଥିବା ଟମାଟୋ, କଟା ପିଆଜ, କଟା ଆଳୁକୁ ବି ଦେଇଦେଇଛି। ଏବଂ ମୁଁ ଯେଉଁ କାଜୁ ନେଇଥିଲି, ତାକୁ ବି ଗୁଣ୍ଡ କରିକି ଖଣ୍ଡ ଖଣ୍ଡ କରିଦେଇଛି। ବେଶୀ ଗୁଣ୍ଡ କରିନାହିଁ, ଖଣ୍ଡ ଖଣ୍ଡ କରିକି ଏଥିରେ ଦେଇଦେଇଛି। କାଜୁ ପଡ଼ିଲେ ଏ ରେସିପିର ଟେଷ୍ଟଟା ଆହୁରି ବଢ଼ିଆ ଆସେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି କିଛି କଳା ସୋରିଷ ଆଉ ଧଳା ସୋରିଷ ନେଇଯାଇଛି ଏବଂ ଛଅ ସାତଟା ରସୁଣ କୋଲା ମଧ୍ୟ ନେଇଛି। ଏବେ କଳା ଧଳା ସୋରିଷକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଆଭେଲେବଲ୍ ନାହିଁ, ତାହେଲେ ଆପଣ କଳା ସୋରିଷରେ ବି କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ବାଟି ରଖିଥିବା ସୋରିଷ ପେଷ୍ଟ 2 ଚାମଚ ଦେଇଦେବା ଏବଂ ସେଥିରେ ମୁଁ ଆଡ଼୍ କରିଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡକୁ ଆଡ଼୍ କରିଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଠି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣକୁ କମ୍ ବା ବେଶୀ କରିପାରିବେ। ମୁଁ ଏଇ ରେସିପି ପାଇଁ ରସ ବେଲାର ୟୁଜ୍ କରିଛି। ଆପଣ ଚାହିଁଲେ ଷ୍ଟିଲ୍ ବେଲାର ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି। 2 to 3 tablespoon mustard oil ଦେବେ। ମଷ୍ଟାର୍ଡ଼ ଅଏଲ୍ରେ ରେସିପିର ଟେଷ୍ଟଟା ଆହୁରି ବଢ଼ିଆ ସେ ଆସେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାକୁ ଭଲ ଭାବେ ଗୋଳେଇ ନେବା ଏଥର। ଦେଖନ୍ତୁ, ଏଠି ଭଲ ଭାବେ ଆମର ଗୋଳେଇ ହେଇଯାଇଛି ମିଶ୍ରଣଟି। ବର୍ତ୍ତମାନ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାଟିଆଟାକୁ ବସେଇ ଦେଇଛି। ରେସିପି ଆରମ୍ଭରୁ ଆପଣ କ'ଣ କରିବେ ନା ହାଇ ଫ୍ଲେମ୍ରେ ହିଁ କରିବେ। 15 ମିନିଟ୍ ତାକୁ, 10ରୁ 15 ମିନିଟ୍ ମିନିମମ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବେ। କାହିଁକିନା ଆମେ ପାଣିଟା ବହୁତ ଆଡ଼୍ କରିଛେ। ତେଣୁକରି 10ରୁ 15 ମିନିଟ୍ ଆମେ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟିକେ କରିଦେବେ। ମିଡ଼ିୟମ୍ରେ ତାକୁ ମୁଁ 15 ମିନିଟ୍ ପୁଣି ଫୁଟେଇ ଦେଇଛି। 15 ମିନିଟ୍ ଫୁଟେଇ ସାରିଲା ପରେ ଦେଖନ୍ତୁ, ଟିକେ ଟିକେ ଆଉ ପାଣି ଅଛି, କିନ୍ତୁ ବେସରଟା କମ୍ପ୍ଲିଟଲି ଶୁଖିଲା ବନିବ। ତେଣୁକରି ମୁଁ ତାକୁ ଆହୁରି 15 ମିନିଟ୍ ଲୋ ଫ୍ଲେମ୍ରେ ବସେଇବି। ଦେଖନ୍ତୁ, 15 ମିନିଟ୍ ଲୋ ଫ୍ଲେମ୍ରେ ବସି ସାରିଲା ପରେ ଆମର ବେସର ପୁରା ରେଡ଼ି ହେଇଯାଇଛି। ଏମିତି ହିଁ ଶୁଖିଲା ଶୁଖିଲା ହିଁ ବେସର ବନିବ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ।